କଣ ଖବର ମାଲିକେ? ମାଲିକେ ଆପଣ ଚିକେନ ପକୋଡା ତ ବହୁତ ଖାଇଛନ୍ତି, କିନ୍ତୁ ଆପଣ ଚିକେନରେ କେବେ କରାଟା କଲିଜା ପକୋଡା ଖାଇଛନ୍ତି? ତ ଆମେ ଆସିଛୁ ଆମ କୁଆଁସ ଛକରେ ଥିବା ଗୋଟେ ଫାଷ୍ଟଫୁଡ୍ ଦୋକାନକୁ, ଯୋଉଠିକି ବହୁତ ବଢିଆ ଚିକେନ କରାଟା କଲିଜା ପକୋଡା ମିଳେ। ତାପରେ ଯାଇ ଦେଖିଲା ବେଳକୁ ଭାଉଜ ଏଠି ଛାଣୁନ୍ତି ପୁରା ଗରମା ଗରମ ବରା। ମାଲିକେ ଭାଉଜ ଏଠି ପୁରା ଗରମା ଗରମ ବରା ଛାଣିଲେ, ତାପରେ ଦେଲେ ଆମକୁ ଗୋଟେ ସୁନ୍ଦରିଆ ସ୍ମାଇଲ ଦେଇ। ଆଉ ମାଲିକେ ଆମେ ଏପଟ ସାଇଡ ଆସିଲା ବେଳକୁ ଏଠି ଚିକେନର କରାଟା କଲିଜା ଆଉ ପିସେସ ସବୁ ମ୍ୟାରିନେଟ୍ ହେଇ ଥୁଆ ହେଇଛି, ଖାଲି ଛଣା ହେବା ପାଇଁ ଦେଇ। ତାପରେ ଭାଇଙ୍କି କହିବାରୁ ଭାଇ ଆମ ପାଇଁ ସବୁ ଭେରାଇଟିର ପକୋଡା ପକେଇଲେ। ଆଉ ବାସ ଆମେ ତ ମାଲିକେ ଠିଆ ହେଇ ଦେଖୁଥାଉ, ଆଉ ଯୋଉ ବାସ୍ନାଟା ନା ମାଲିକେ ପୁରା ମୁଣ୍ଡ ଖରାପ। ପକୋଡା ଗୁଡିକ ରେଡି ହେଇଯିବା ପରେ ଭାଇନା ଆମକୁ ଦେଲେ ଆମର ଗୋଟେ ପ୍ଲେଟ ଚିକେନ କରାଟା କଲିଜା ପକୋଡା, ଆଉ ତାପରେ ପକେଇଲେ ନିଜର ସବୁ ଭେରାଇଟିର ଚଟଣିଆ। ମାଲିକେ ତାପରେ ମୁଁ ଟେଷ୍ଟ କଲି, ଟେଷ୍ଟ ତ ପୁରା ଲାଜବାବ। ଆଉ ତା ସଭା ଶେଷରେ ଭାଇନାଙ୍କର ଗୋଟେ ସୁନ୍ଦରିଆ ହସ। ଆଉ ମାଲିକେ ଏଇଭଳିଆ ଭିଡିଓ ଆଗକୁ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ୍ ଟେ କଲେ ହୁଅନ୍ତାନି କ'ଣ ମାଲିକେ?